କାର୍ଯ୍ୟକ୍ଷମ ହେବ କାନପୁର ଜଳସେଚନ ପ୍ରକଳ୍ପ। ପ୍ରକଳ୍ପ ପାଇଁ ପଥ ପରିଷ୍କାର। ଜଳସେଚିତ ହେବ ଚାଷ କ୍ଷେତ। ଦୂର ହେବ ଚାଷୀଙ୍କ ଦୁଃଖ। ଯାହା 24 ବର୍ଷର ସରକାର କରିପାରିଲେନି ତାହା ଦିନ କେଇଟାରେ କରି ଦେଖାଇଲେ ମୋହନ ସରକାର। କେନ୍ଦୁଝର ଜିଲ୍ଲାର ଐତିହାସିକ କାନପୁର ବୃହତ ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପାଇଁ ବାଟ ଫିଟିଛି। ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତ ଅବସରରେ କେନ୍ଦୁଝର ଚାଷୀଙ୍କ ପାଇଁ ନୂଆ ଆଶା ସଞ୍ଚାର ହୋଇଛି। କାନପୁର ଜଳସେଚନ ପ୍ରକଳ୍ପର ନିର୍ମାଣ କାମ ସମୀକ୍ଷା କରିବା ସହ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି 40 ବର୍ଷ ପରେ ଆମେ ବଜେଟ୍ରେ ଏବେ ଟଙ୍କା ପହଞ୍ଚିଲାଣି 2800 କୋଟି ଟଙ୍କା, 2800 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ଏପର୍ଯ୍ୟନ୍ତ କାନପୁର ବୃହତ ଜଳସେଚନ ପ୍ରକଳ୍ପ ସରୁ ନାହିଁ, କିନ୍ତୁ ମହନ ସରକାର ଆସିଲା ପରେ, ଇଏ କେନ୍ଦୁଝରର କଥା ଅଛି, ଆମ କେନ୍ଦୁଝରରେ କାନପୁର ବୃହତ ଜଳସେଚନ ପ୍ରକଳ୍ପ ହୋଇପାରିବ ନାହିଁ। ମୁଁ ଘୋଷଣା କରିସାରିଛି ଆସନ୍ତା ବର୍ଷ 2025 ମସିହା ଜୁନ୍ ମାସ ଶେଷ ସୁଦ୍ଧା ଏ କାନପୁର ଇରିଗେସନ୍ ପ୍ରୋଜେକ୍ଟ ସମାପ୍ତ ହେବ। ଲୋକମାନେ ଜଳସେଚନ ମାଧ୍ୟମରେ ପାଣି ପାଇବେ, କ୍ଷେତକୁ ପାଣି ଯିବ। କେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଇଛି, ମାନେ ହଜାର ହଜାର କୋଟି ଟଙ୍କା ବରବାଦ ଗଲେଣି। ଆଜି ପର୍ଯ୍ୟନ୍ତ କିଛି କମ୍ପ୍ଲିଟ୍ ହେଇପାରିଲାନି। ଏଇ କିଛି 3 ମାସର 100 ଦିନର ସରକାର ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଦୃଢ଼ତାର ସହିତ କହିକି ଯାଇଛନ୍ତି 2025 ସୁଦ୍ଧା ଆମର କାନପୁର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ। ଅତି ଭଲ କଥା, ଅତି ସ୍ୱାଗତଯୋଗ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। କାନପୁର ଜଳସେଚନ ପ୍ରକଳ୍ପର ଜଳସେଚନ ପ୍ରକ୍ରିୟା କାର୍ଯ୍ୟକ୍ଷମ ହେଲେ ଦୂର ହେବ ଚାଷୀଙ୍କ ଦୁଃଖ। ଆସନ୍ତା ଜୁନ୍ ମାସ 25 ତାରିଖ ସୁଦ୍ଧା କାନପୁର ବୃହତ ଜଳସେଚନ ପ୍ରକଳ୍ପରେ ବକେୟା ରହିଥିବା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ସରକାର ଦୀର୍ଘ 25 ବର୍ଷ ଶାସନ କଲା, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ପାଣି ମିଳୁନାହିଁ। ଏ ନୂଆ ସରକାର ବିଜେପିର ଆମର ନୂଆ ମୁଖ୍ୟମନ୍ତ୍ରୀ, ସେ ଗୋଟେ ଆଶ୍ୱାସନା ଦେଇଛନ୍ତି ଯେ ଚାଷୀମାନଙ୍କୁ ପାଣି ଯୋଗାଇବେ ବୋଲିକି। ଦେଖିବା, ତାଙ୍କର ତ ଆଶ୍ୱାସନା ଦେଇଛନ୍ତି, ନୂଆ ସରକାର ହେଇଛି, ଆମର ବି ଭରସା ଅଛି। ଜନ୍ମରୁ ଶୁଣୁଛୁ କାନପୁର ଡ୍ୟାମ୍ ଷ୍ଟାର୍ଟ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ପାଣି କାହିଁ ଆମେ ତ ଚାଷ ଜମିକୁ ପାଇପାରୁନେ କି ପାଣି ପିଇବା ପାଇଁ ବି ପାଇପାରୁନେ। ତେଣୁ ସେଟାକୁ ଆଉ ନ କରିକି ଆମକୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯଦି ଆମକୁ କରିଦେବେ ପିଇବା ପାଣି, ଚାଷ କରିବା ପାଣି, ତାହେଲେ ଆମେ ବହୁତ ଉପକୃତ ହେବୁ। କାନପୁର ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଚାଷୀ କୂଳର ବିକାଶ ହେବା ସହ ସମସ୍ତ ଚାଷ କ୍ଷେତ ଜଳସେଚିତ ହୋଇପାରିବ। କେନ୍ଦୁଝରରୁ ମାଷ୍ଟର ସଲିନମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।